ଦୁର୍ନୀତିର ପୋଲ ଖୋଲିଲେ ସିଏଜି। ଅଡିଟ୍ ବେଳେ ଧରା ପଡ଼ିଲା ସାଂଘାତିକ ସତ। ସରକାରୀ ଉଦ୍ୟୋଗରେ ହୋଇଛି କୋଟି କୋଟିର ଦୁର୍ନୀତି। ବୁଡ଼ିଯିବ କି ରାଜ୍ୟ ସରକାରଙ୍କ ନିର୍ମାଣ ନିଗମ ସମେତ ଅନେକ ସରକାରୀ ଉଦ୍ୟୋଗ। ସରକାରୀ ସଂସ୍ଥାର ବଡ଼ ଦୁର୍ନୀତି ଧରିଲେ ସିଏଜି। ଅଡିଟ୍ ବେଳେ ଓଡ଼ିଶା ନିର୍ମାଣ ନିଗମରେ 20 କୋଟିର ଦୁର୍ନୀତିକୁ ଧରିଛନ୍ତି ସିଏଜି। ଯେଉଁଥିରେ ଗତ 3 ବର୍ଷରେ କରାଯାଇଥିବା ଖର୍ଚ୍ଚର ହିସାବକୁ ସିଏଜି ଅଡିଟ୍ ବେଳେ ବଡ଼ ଦୁର୍ନୀତିର ଗନ୍ଧ ବାରିଛନ୍ତି। ବିଶେଷକରି 2017-2020 ମଧ୍ୟରେ ନିର୍ମାଣ ନିଗମ ଲକ୍ଷ୍ୟ ହାସଲ କରିପାରିନଥିବା ସିଏଜି ଦର୍ଶାଇଛନ୍ତି। ଏ ସମୟ ମଧ୍ୟରେ କମ୍ପାନୀର କାରବାର 52% ଅର୍ଥାତ୍ 874 କୋଟିରୁ 422 କୋଟି ଟଙ୍କାକୁ ହ୍ରାସ ପାଇଛି। ସେପରି ସିଏଜି ଦର୍ଶାଇଛନ୍ତି ଯେ ନିର୍ମାଣ ନିଗମର ଅଧିକାରୀ ଠିକାଦାରମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବାରୁ 7 କୋଟି 12 ଲକ୍ଷ ଟଙ୍କାର କ୍ଷତି ହୋଇଛି। ଏହା ବାଦ୍ ମହାନଦୀ ଉପରମୁଣ୍ଡରେ ଥିବା ବ୍ୟାରେଜ୍ ଡ୍ରେଜିଂ ପାଇଁ ଠିକାଦାରଙ୍କୁ 7 କୋଟି 72 ଲକ୍ଷ ଟଙ୍କାର ଅତିରିକ୍ତ ବ୍ୟୟ ଦିଆଯାଇଥିବା ବି ସିଏଜି ତାଙ୍କ ଅଡିଟ୍ରେ ଦର୍ଶାଇଛନ୍ତି। କେବଳ ଠିକାଦାର ପ୍ରୀତି ନୁହେଁ, ନିଗମର କର୍ମଚାରୀମାନେ ମଧ୍ୟ 3 କୋଟି 53 ଲକ୍ଷ ଟଙ୍କାର ସରକାରୀ ଅର୍ଥକୁ ଆଡଭାନ୍ସ ଆକାରରେ ନେଇ ଚଳୁ କରିଦେଇଥିବା ରିପୋର୍ଟରେ ଦର୍ଶାଇଛନ୍ତି ସିଏଜି। ସରକାରୀ ଉଦ୍ୟୋଗ ଗୁଡ଼ାକ ସବୁ କ୍ଷତିରେ ଚାଲୁଛି। କୌଣସି ଗୋଟିଏ କୁହନ୍ତୁ ଯେଉଁଟା ଲାଭବାନ ହେଉଛି। ସରକାର ସବୁକୁ ଚୁଷି ସାରିଲେଣି ବିଜେଡ଼ି ସରକାର, ଏବଂ ଏଇଠି କୌଣସିଟା କୌଣସି ପ୍ରଶାସନ ଠିକ୍ ଚାଲିଛି। ପ୍ରଶାସନ କରିବା ତାଙ୍କର କାମ ଆଏ, ପ୍ରଶାସନ ଠିକ୍ ଚାଲିଛି। ଆଜି ଚିଫ୍ ସେକ୍ରେଟାରୀ ଡେଭଲପମେଣ୍ଟ କମିଶନରର ଭୂମିକା କ'ଣ ଓଡ଼ିଶାରେ, ତାକୁ ପ୍ରତିହତ କରିବା ପାଇଁ 5T କରିଦେଲେ। ଓଡ଼ିଶାରେ ଯେଉଁଭଳି ଭାବରେ ଶାସନ ଚାଲିଛି, ଗୋଟେ ବଡ଼ ବିଚିତ୍ର ଶାସନ ଚାଲୁଛି। ଏତେ ସରକାରୀ କର୍ପୋରେସନ, ତାଙ୍କରି ଲୋକ, ବ୍ୟାଙ୍କ ସଭାପତି, ତାଙ୍କରି ବେଳେ କରପ୍ସନ୍ ହେଇଛି। ଅନୁସନ୍ଧାନ କରିବା ଦରକାର କିଏ କେତେ ପଇସା ଲୋକସାନ କରିଛି, ତା ସମୟରେ ହେଇଛି, ବାହାର କରିବା ଦରକାର। ସରକାରୀ ଉଦ୍ୟୋଗ କ୍ଷତିରେ ଚାଲିବା ନୂଆ କଥା ନୁହେଁ। ଗତ ବିଧାନସଭାରେ ସରକାର ରଖିଥିବା ତଥ୍ୟ କହୁଛି ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ, ଓଡ଼ିଶା ପର୍ଯ୍ୟଟନ ନିଗମ, ଗ୍ରିଡ଼କୋ, ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମ, କଳିଙ୍ଗ ଷ୍ଟୁଡିଓ ଲିମିଟେଡ୍, ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମ, ରାଜ୍ୟ ସଡ଼କ ପରିବହନ ନିଗମ, ରାଜ୍ୟ ଅର୍ଥ ନିଗମ ଭଳି ସଂସ୍ଥାଗୁଡ଼ିକ କ୍ଷତିରେ ଚାଲୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।